ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଆଦିଆ ନଡ଼ିଆ ପୁରଦିଆ ମାଣ୍ଡିଆ ସିଝା ପିଠାରେ ରେସିପି। ଆପଣମାନେ ବି ଏ ରେସିପିଟିକୁ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ସକାଳର ଜଳଖିଆରେ ଆପଣମାନେ ଏନ୍ଜୟ କରିପାରିବେ। ଆଶା କରିବି ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଜିର ଏ ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଲେ ଲାଇକ୍, ସେୟାର ନିହାତି କରିବେ। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଡେରି ନ କରିକି ଆଜିର ଏ ସୁଆଦିଆ ପୁରଦିଆ ମାଣ୍ଡିଆ ସିଝା ପିଠାଟି ଆମେ ଆରମ୍ଭ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ମୁଁ ଏମିତି ପ୍ଲେଟ୍ ନେଇଯାଇଛି ଆଉ ସେଇ ପ୍ଲେଟ୍ ଉପରେ ମୁଁ ଏମିତି ଚାଲୁଣି ଗୋଟେ ରଖିଦେଇଛି। ଏବେ ଆମେ କ'ଣ କରିବା? ଚାଲୁଣି ସାହାଯ୍ୟରେ ଆମେ ମାଣ୍ଡିଆ ଗୁଣ୍ଡକୁ ଭଲ ଭାବରେ ଚଳେଇ ନେବା। ତ ଦେଖିପାରୁଥିବେ, ଏଇଠି ପାଖାପାଖି ମୁଁ 3 କପ୍ ନେଇଯାଇଛି ମାଣ୍ଡିଆ ଗୁଣ୍ଡ। ଆଉ ମାଣ୍ଡିଆ ଗୁଣ୍ଡକୁ ଆପଣମାନେ ଭଲ ଭାବରେ ଚଳେଇକି ୟୁଜ୍ କରିବେ। ଯେକୌଣସି ଆପଣମାନେ ଗିନା, କପ୍, ଗିଲାସ ଆପଣମାନେ ସେଟ୍ କରିକି ୟୁଜ୍ କରିପାରିବେ। ତ ଏଇଠି ମୁଁ 3 କପ୍ ନେଇଯାଇଛି ଭଲ ଭାବରେ ମାଣ୍ଡିଆ ପାଉଡ଼ର। ମାଣ୍ଡିଆ ପାଉଡ଼ରକୁ ଆମେ ଚଳେଇ ନେବା ଭଲ ଭାବରେ। ଏଇଠି ମୁଁ ଚାଲୁଣି ସାହାଯ୍ୟରେ ଚଳେଇ ଦେଇଛି ଆଉ ପୁରା ପ୍ଲେନ୍ ମାଣ୍ଡିଆ ପାଉଡ଼ର ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଖଦଡ଼ିଆ ଅଂଶ ରହିଯାଇଛି ଚାଲୁଣିରେ, ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ତ ଦେଖିପାରୁଥିବେ, ଏଇଠି ଆପଣମାନେ ପୁରା ମାଣ୍ଡିଆର ଫାଇନ୍ ପାଉଡ଼ର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ମାଣ୍ଡିଆ ସିଝା ପିଠା ପାଇଁ ସୁଆଦିଆ ନଡ଼ିଆ ପୁର ରେଡ଼ି କରିଦେବା। ତ ଏଇଠି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଫ୍ଲେମ୍କୁ ପୁରାପୁରି ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ଏବେ ମୁଁ ଏଇଠି ଗୁଡ଼ ଆଡ଼୍ କରିଦେଉଛି। ପାଖାପାଖି ଚାମଚରେ କହିବାକୁ ଗଲେ ଏଇଠି 3 ଚାମଚ ପାଖାପାଖି ହେଇଯିବ। ଆଉ ଏଇ ଗୁଡ଼କୁ ଆମେ ଆଡ଼୍ କରିଦେବା ଆଉ ତା ସହିତ ଏଇଠି ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ପାଣି ଆଡ଼୍ କରିଦେଉଛି। ପାଣି ଦେଇସାରିଲା ପରେ ଆମେ ଟିକେ ଏମିତି ହାଲକାରେ ମିକ୍ସ କରିଦେବା। ଆଉ ଫ୍ଲେମ୍କୁ ଏଇଠି ମୁଁ ରଖିଦେଇଛି ଲୋ ଟୁ ମିଡ଼ିୟମ୍ ମଝିରେ। ତ ଦେଖିପାରୁଥିବେ, ଗୁଡ଼ ବି ହାଲକାରେ ଟିକେ ମେଲ୍ଟ ହେଇଯାଇଛି। ତ ଏବେ ମୁଁ ଏଇ ପଏଣ୍ଟରେ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆକୁ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଆପଣମାନେ ଏଇଭଳି ବ୍ଲେଣ୍ଡ କରିକି ନେଇକି ଆସିପାରିବେ, ନହେଲେ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିକି ୟୁଜ୍ କରିପାରିବେ। ତ ଚାଲନ୍ତୁ, ସବୁ ନଡ଼ିଆ କୋରାକୁ ଭଲ ଭାବରେ ଆମେ ମିଶେଇ ଦେବା। ଗୁଡ଼ ସହିତ ନଡ଼ିଆକୁ ମୁଁ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଏମିତି ଭାଜି ଦେଇଛି। ଆଉ ମନେ ରଖିବେ, ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିବେ। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି 1/4 ଟି ସ୍ପୁନ୍। ଅଳେଇଚ ଗୁଣ୍ଡ ଆପଣମାନେ ବି ନିହାତି ଭାବରେ ଆଡ଼୍ କରନ୍ତୁ, ବାସ୍ନା ବହୁତ ହି ବଢ଼ିଆ ଆସିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆଉ ଆଭେଲେବଲ୍ ଅଛି, ତାହେଲେ ଆପଣମାନେ ଏଇ ପଏଣ୍ଟରେ ଛେନାକୁ ମଧ୍ୟ ଛୋଟ ଛୋଟ ଗୁଣ୍ଡ କରିକି ଆଡ଼୍ କରିପାରିବେ। ତ ପୁର ଆହୁରି ଟେଷ୍ଟି ବନିବ। ଆଉ ଏଇଠି ମୁଁ କେବଳ ନଡ଼ିଆ ଗୁଡ଼ର ପୁର ରେଡ଼ି କରୁଛି। ଆଉ ବହୁତ ହି ଭଲ ଭାବରେ ଭାଜି ହେଇଯାଇଛି, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ପୁରାପୁରି ଟିକେ ଡ୍ରାଇ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସୁଆଦିଆ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଏଇ ପୁର ସବୁକୁ। ଆଉ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଇଠି ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି ଆଉ ଗରମ ହେବା ପାଇଁ ରଖିଦେଇଛି। ଆଉ ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି ଲୋ ଟୁ ମିଡ଼ିୟମ୍ ମଝିରେ। ଏବେ ଆମେ ମାଣ୍ଡିଆ ସିଝା ପିଠା ପାଇଁ ଜନ୍ତୁଣି ଆମେ ରେଡ଼ି କରିଦେବା। ତା ପାଇଁ ଏଇଠି ମୁଁ ଟୋଟାଲ୍ ନେଇଯାଇଛି 3 ଗିନା ଆଉ ହାଫ୍ ଗିନା ମୁଁ ଏଇଠି ନେଇଯାଇଛି ପାଣି। ଆଉ ମନେ ରଖିବେ, 3 କପ୍ ଆଉ ଅଧା କପ୍ ଏଇଠି ମୁଁ ପାଣି ଦେଇଦେଉଛି। ଆଉ ମାଣ୍ଡିଆ ପାଉଡ଼ର ମୁଁ ନେଇଯାଇଥିଲି 3 କପ୍ ପାଖାପାଖି। ତ ଚାଲନ୍ତୁ, ପାଣି ଦେଇ ସାରିଲା ପରେ ଆମେ ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତା ସହିତ ବଡ଼ ଚାମଚରେ 2 ଚାମଚ ମୁଁ ଏଇଠି ଚିନି ଆଡ଼୍ କରିଦେଉଛି। ଚିନି ବଦଳରେ ଆପଣମାନେ ଏଇଠି ଗୁଡ଼କୁ ମଧ୍ୟ ଆଡ଼୍ କରିପାରିବେ। ଚିନି ଦେଇସାରିଲା ପରେ ଭଲ ଭାବରେ ମୁଁ ମିଶାଇ ଦେଇଛି। ଆଉ ଏଇଠି ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି। ଏବେ ମୁଁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଆମେ ପାଖାପାଖି ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବରେ ବଏଲ୍ ଆସିଯାଇଛି। ଚିନି, ଲୁଣ ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ମାଣ୍ଡିଆ ଗୁଣ୍ଡ ଆଡ଼୍ କରିଦେବା। ଆଉ ମନେ ରଖନ୍ତୁ, ଗୋଟେ ହାତରେ ଆପଣମାନେ ସ୍ପୁନ୍ ଧରିବେ ଆଉ ଗୋଟେ ହାତରେ ଆପଣମାନେ ମାଣ୍ଡିଆ ଗୁଣ୍ଡ ଆଡ଼୍ କରିବି। ତ ଏମିତି ମାଣ୍ଡିଆ ଗୁଣ୍ଡ ମୁଁ ଧୀରେ ଧୀରେ ଆଡ଼୍ କରିଦେଉଛି ଆଉ ଗୋଟେ ହାତରେ ସ୍ପୁନ୍କୁ ଭଲ ଭାବରେ ଏମିତି ମାଣ୍ଡିଆ ଗୁଣ୍ଡକୁ ମିଶାଇ ଦେଉଛି। ଟୋଟାଲ୍ ଏଇଠି ମୁଁ 3 ଗିନା ମାଣ୍ଡିଆ ପାଉଡ଼ର ଆଡ଼୍ କରିଦେଇଛି। ଆଉ ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ରଖିକି ଆମେ ମିକ୍ସ କରିଦେବା। ତ ତ ଏଇଠି ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ସବୁ ଜିନିଷକୁ ମୁଁ ଏଇଠି ମିକ୍ସ କରିଦେଇଛି ଆଉ ମାଣ୍ଡିଆ ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯାଇଛି। ପାଖାପାଖି ଏଇଠି 2ରୁ 3 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ମୁଁ ମିଶାଇ ଦେଇଛି ଆଉ ବହୁତ ହି ଭଲ ଭାବରେ ମାଣ୍ଡିଆର ଜନ୍ତୁଣି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଏଇଠି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ, ସବୁ ମାଣ୍ଡିଆ ଜନ୍ତୁଣିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଭଲ ଭାବରେ ଟିକେ ହାଲକାରେ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା? ହାତରେ ଆମେ ଦୁଇ ପାପୁଲିରେ ଟିକେ ଆମେ ଘିଅ ନେଇଯିବା। ହାତ ପାପୁଲିରେ ଘିଅ ୟୁଜ୍ କରି ସାରିଲା ପରେ ଆମେ ମାଣ୍ଡିଆ ଜନ୍ତୁଣିକୁ ଭଲ ଭାବରେ ଆଉ ଥରେ ମିଶାଇ ଦେବା। ଆଉ ଏଇଠି ଦେଖନ୍ତୁ ଆପଣମାନେ, ମାଣ୍ଡିଆର ଜନ୍ତୁଣି ପୁରାପୁରି ଭଲ ଭାବରେ ସେଟ୍ ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଜନ୍ତୁଣି ମଧ୍ୟ ରେଡ଼ି ହେଇଯାଇଛି ଆଉ ନଡ଼ିଆ ପୁର ମଧ୍ୟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ପିଠା ତିଆରି କରିବା ପ୍ରୋସେସ୍କୁ ଆରମ୍ଭ କରିବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ବଲ୍ ସେପ୍ରେ ଆପଣମାନେ ଗୋଟେ ନେଇଯିବେ do. ଆପଣମାନଙ୍କୁ ଯେତିକି ସାଇଜ୍ର ପିଠା ତିଆରି କରିବା ଦରକାର, ଆପଣମାନେ ସେଇ ହିସାବରେ ଆପଣମାନେ ଏମିତି ଜନ୍ତୁଣିକୁ ନେବେ। ତ ମୁଁ ଏଇଠି ହାତରେ ନେଇଯାଇଛି ଜନ୍ତୁଣି, ଦେଖିପାରୁଥିବେ, ଆଉ ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି ଆଉ ତାକୁ ଏମିତି ଭଲ ଭାବରେ ନଡ଼ିଆ ପୁର ଦେବା ପାଇଁ ଏମିତି ସେପ୍ ଦେଇଦେଉଛି। ତ ଏଇଠି ମୁଁ ନଡ଼ିଆ ପୁର ଦେଇଦେଉଛି ଗୋଟେ ଚାମଚ। ନଡ଼ିଆ ପୁର ଦେଇସାରିଲା ପରେ ଆମେ ଚାରିଆଡ଼ୁ ଭଲ ଭାବରେ ସିଲ୍ କରିଦେବା। ଏମିତି ସିଲ୍ କରିସାରିଲା ପରେ ଆମେ ହାତ ସାହାଯ୍ୟରେ ହାଲକାରେ ଆମେ ରାଉଣ୍ଡ ସେପ୍ ଦେଇଦେବା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ମୁଁ ବହୁତ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେଇଛି ଆଉ ରେଡ଼ି ହେଇଯାଇଛି ଗୋଟେ ମାଣ୍ଡିଆ ପିଠା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ମାଣ୍ଡିଆ ପିଠା ରେଡ଼ି କରିକି ସାଇଡ଼୍ କରିକି ରଖିଦେବା। ଆଉ ଗୋଟେ ଏଇଠି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଭଲ ଭାବରେ ଏମିତି ଆମେ ସେପ୍ ଦେଇଦେବା, ତାପରେ ମାଣ୍ଡିଆ ପୁର, ନଡ଼ିଆ ପୁର ଦେଇଦେଉଛି ଗୋଟେ ଚାମଚ। ଆପଣମାନଙ୍କୁ ଯଦି ଆଉ ଟିକେ ଅଧିକ ଦରକାର ନଡ଼ିଆ ପୁର, ତାହେଲେ ଆପଣମାନେ କମ୍ ବେଶୀ କରିକି ୟୁଜ୍ କରିପାରିବେ। ଆଉ ଭଲ ଭାବରେ ଆମେ ସିଲ୍ କରିଦେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଇ ସେପ୍ରେ ବି ଆପଣମାନଙ୍କୁ କରିକି ଦେଖାଇ ଦେଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ରାଉଣ୍ଡ ସେପ୍ ବି ଦେଇପାରିବେ, ନହେଲେ ତ ଏମିତି ବି ମାଣ୍ଡିଆ ପିଠା ତିଆରି କରିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ସବୁ ମାଣ୍ଡିଆ ପିଠା ସବୁ ତିଆରି କରିକି ସାଇଡ଼୍ କରିକି ରଖିଦେବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପ୍ଲେଟ୍ରେ ମୁଁ ସବୁ ମାଣ୍ଡିଆ ପିଠା ସବୁ ରେଡ଼ି କରିଦେଇଛି ଆଉ ବହୁତ ଭଲ ଭାବରେ ଏମିତି ରାଉଣ୍ଡ ସେପ୍ ଦେଇକି, ପୁର ଦେଇକି ମୁଁ ସେଟ୍ କରିକି ରଖିଦେଇଛି। ଆପଣମାନେ ଆପଣଙ୍କୁ ଯେମିତି ପସନ୍ଦ, ଆପଣମାନେ ସେଇ ହିସାବରେ ସେପ୍ ଦେଇପାରିବେ ଆଉ ଯେତିକି ପୁର ଦରକାର, ଆପଣମାନେ ସେଇ ହିସାବରେ ପୁର ମଧ୍ୟ ଦେଇକି ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଏସବୁକୁ ସାଇଡ଼୍ କରିଦେବା ଆଉ ଏବେ ଆମେ ଯିବା ଗ୍ୟାସ୍ ସାଇଡ଼୍କୁ। ତ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଏମିତି ଇଡ଼ଲି କଣ୍ଟେନର୍ ନେଇଯାଇଛି। ଇଡ଼ଲି କଣ୍ଟେନର୍ ବି ଆପଣମାନେ ଷ୍ଟିମ୍ ଦେଇପାରିବେ, ନହେଲେ ଷ୍ଟିମର୍ ଯଦି ଅଛି, ତାହେଲେ ତ ଆପଣମାନେ ଷ୍ଟିମର୍ ସାହାଯ୍ୟରେ ବି ଆପଣମାନେ ଷ୍ଟିମ୍ କରିପାରିବେ। ତ ଏଇଠି ମୁଁ ଫ୍ଲେମ୍କୁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଆଗରୁ ମୁଁ ଏଇଠି 2 ଗିଲାସ ପାଖାପାଖି ପାଣି ଦେଇଦେଇଥିଲି, ତାପରେ ଏମିତି ତା'ର ଛାଞ୍ଚକୁ ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ଭଲ ଭାବରେ କେୟାରଫୁଲି ସେଟ୍ କରିକି ରଖିଦେବା ଏ ମାଣ୍ଡିଆ ପିଠା ସବୁ। ଫ୍ଲେମ୍କୁ ମନେ ରଖିବେ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ଇଡ଼ଲି କଣ୍ଟେନର ତାର କଭର୍ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 15 ମିନିଟ୍ ପାଖାପାଖି ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ବହୁତ ହି ସୁଆଦିଆ ପୁର ଦିଆ ସିଝା ମାଣ୍ଡିଆ ପିଠା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ସବୁ ମାଣ୍ଡିଆ ପିଠା ସବୁକୁ ମୁଁ ଏମିତି ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଇଛି ଆଉ ବହୁତ ହି ସୁଆଦିଆ ସିଝା ମାଣ୍ଡିଆ ପିଠା ରେଡ଼ି ହେଇଯାଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ସକାଳର ଜଳଖିଆରେ ଆପଣମାନେ ଏନ୍ଜୟ କରନ୍ତୁ ଏଇ ମାଣ୍ଡିଆ ପିଠାଟିକୁ, ବହୁତ ହି ଭଲ ଲାଗିବ ଆଶା କରିବି। ଆଉ ଟିକେ ବି ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆପଣମାନେ ତିଆରି କରିକି ଏନ୍ଜୟ କରନ୍ତୁ। ମୁଁ ରହୁଛି, ପୁଣି ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଫେରିବି। Thanks for watching, bye bye, take care.